हाय दोस्त ମୁଁ କୁନାଲ ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍। ଆଜି ଆମେ ଦେଖିବା କେସିସି କିପରି ଆପ୍ଲାଏ କରିବା ବା ଯେଉଁ କେସିସି କ୍ରେଡ଼ିଟ୍ କାର୍ଡ଼ କିପରି ଆମେ ପାଇବା। କେସିସିର ଫୁଲ୍ ଫର୍ମ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ରେଜିଷ୍ଟ୍ରେସନ୍। ଆମେ କିପରି କରିବା 2 ମିନିଟ୍ରେ ପଇସା ମିଳିଯିବ। ଆଉ ଆମର ଲୋନ୍ କରିପାରିବା 3 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ କରିପାରିବା। ଷ୍ଟାର୍ଟିଂ ରହୁଛି 2 ଲକ୍ଷରୁ 5 ଲକ୍ଷ ଭିତରେ। ଫାଷ୍ଟ ବର୍ଷ ଆପ୍ଲାଏ କଲେ 2 ଲକ୍ଷରୁ 5 ଲକ୍ଷ ଭିତରେ କରିପାରିବା। ଆପଣ ଯଦି ଚାହିଁବେ ନିଜ ଘରେ ବସିକି ଆପ୍ଲାଏ କରିପାରିବେ। ସେହି ବିଷୟରେ ଆସନ୍ତୁ ଆମେ ଦେଖିବା କିପରି ଆପ୍ଲାଏ କରିବା। ମୁଁ ମୋ ପୋର୍ଟାଲଟି ଖୋଲି ନେଇ ଯାଇଛି। এই ୱେବସାଇଟ୍କି ଆସିବେ। ୱେବସାଇଟ୍କି ଆସିଲା ପରେ ଲେଖା ହେଇଛି ଆପ୍ଲିକେସନ୍ ନ୍ୟୁ କେସିସି। এই ଆପ୍ଲିକେସନ୍ ନ୍ୟୁ କେସିସି କି କ୍ଲିକ୍ କରିବେ। ଯଦି ଆପଣମାନେ ନୂଆ ହେଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବାର ଅଛି ତ ନିଜେ ବି ଆପ୍ଲାଏ କରିପାରିବେ। ନହେଲେ ନାହିଁ ଯେଉଁ ଅନଲାଇନ୍ ଦୋକାନ ଅଛି ସେ ଅନଲାଇନ୍ ଦୋକାନ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଠୁ ଆଧାର ନମ୍ବରଟିକୁ ମାରିବା। ଆଧାର ନମ୍ବରଟି ମାରିଲା ପରେ ଟୋଟାଲ୍ ଡିଟେଲ୍ସ ପଳେଇ ଆସିବ। ମୁଁ ଗୋଟେ ଆଧାର ନମ୍ବର ମାରି ଯାଉଛି। ଆଧାର ନମ୍ବର ମାରି ସାରିଲା ପରେ ସବମିଟ୍ କରିଦେବ। ସବମିଟ୍ କଲା ପରେ ଟୋଟାଲ୍ ଡିଟେଲ୍ସ ଅଟୋମେଟିକ୍ ବାହାରିଯିବ। କିଛି ଡିଟେଲ୍ସ ତା'ର ଦେବାକୁ ପଡ଼ିବନି, କେଉଁ ବ୍ୟାଙ୍କ କ'ଣ କିଛି ସବୁ ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ। ଆପଣ ଯଦି ନୂଆ ହେଇଥାନ୍ତି ତାହେଲେ ଏ ଫାଷ୍ଟରେ କ୍ଲିକ୍ କରିବେ। ଯଦି ଆଗରୁ ଆପଣଙ୍କର ଆପ୍ଲାଏ ଥିବ ତାହେଲେ ଯଦି ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି ପଇସା ତାହେଲେ ମଝିଟାରେ ଇଏ କରିବେ, କ୍ଲିକ୍ କରିବେ। ଯଦି ଆପଣଙ୍କର ଡିଆକ୍ଟିଭେଟ୍ ହେଇଯାଇଛି କିଷାନ କ୍ରେଡ଼ିଟ୍ କାର୍ଡ଼ ତ ଆକ୍ଟିଭିଟି କରିବା ପାଇଁ ହେଲେ ଆକ୍ଟିଭିଟି ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିବେ। ମୁଁ ନୂଆ ଆପ୍ଲାଏ କରିବାକୁ ଚାହୁଁଛି ସେଥିପାଇଁ ମୁଁ ନୂଆର କ୍ଲିକ୍ କରୁଛି। ନୂଆର କ୍ଲିକ୍ କଲେ ଏଠି ମୁଁ 3 ଲକ୍ଷ କରୁଛି। ମୋବାଇଲ୍ ନମ୍ବର ଗୋଟେ ଦେଇଦେଉଛି। ତେଣୁ ସେ ଲୋକର ନାଁ ଅଟୋମେଟିକ୍ ପଳେଇ ଆସିଛି, ତା ଆକାଉଣ୍ଟ ନମ୍ବର ପଳେଇ ଆସିଛି। ଯଦି ଆପଣ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି ଇନ୍ସୁରାନ୍ସ କରିପାରିବେ। ବର୍ଷକୁ 12 ଟଙ୍କା କଟିବ, 3 ଲକ୍ଷ ଟଙ୍କା ବେନିଫିଟ୍ ଆସିବ। ଯଦି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା କରିବା ପାଇଁ ଚାହୁଁଛନ୍ତି ତାହେଲେ ବର୍ଷକୁ 330 ଟଙ୍କା ଆସିବ। 2 ଲକ୍ଷ ଟଙ୍କା ପ୍ରଫିଟ୍ ପାଇବେ ଯଦି କିଛି ଅସୁବିଧା ହେଲା। ଯଦି କିଛି ନ କରିବା ପାଇଁ ତାହେଲେ ନୋ କରିଦିଅନ୍ତୁ। ନୋ କରିଦେଲା ପରେ ତଳକୁ ପଳେଇ ଆସନ୍ତୁ। ଯଦି ଆପଣ କିଛି ପଶୁପକ୍ଷୀ ପାଇଁ ଲୋନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ପଶୁପକ୍ଷୀ ରଖିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ପଇସା ଦରକାର ହେଉଛି, ଲୋନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ୟେସ୍ କରନ୍ତୁ। ନହେଲେ ନାହିଁ ନୋ କରିଦିଅନ୍ତୁ। ଆପଣ ଆପଣଙ୍କର ଡିଟେଲ୍ସ ଏଠି ଦେଇଦେବ। ମୁଁ ଡିଟେଲ୍ସ ଭରିଦେଉଛି। ଖାତା ନମ୍ବର ଦେଇଦେବ। ଯଦି ନିଜର ଜମି ଥାଏ ତାହେଲେ ଓନର୍ ଲେଖିବ। ଯଦି କେଉଁଠି ଭଡ଼ା ରହୁଥିବ ତାହେଲେ ଏଇଠି ଲ୍ୟାଣ୍ଡସ୍ ଲେଖିବ। ଯଦି ଆପଣଙ୍କର ସେୟାରରେ ଥାଏ ତାହେଲେ ସେୟାର ଲେଖିବ। ମୋର ନିଜର ଅଛି ତାହେଲେ ମୁଁ ନିଜର ମାରିଦେଉଛି। ଯଦି କେତେ ହେକ୍ଟର ଅଛି ତାକୁ ବି ଲେଖିଦେବ। ତାପରେ କି ଫସଲ କରିବା ପାଇଁ ଚାହୁଁଛନ୍ତି, ମୋର ଖରି ଫସଲ ହୁଏ ଏଠାରେ, ସେଥିପାଇଁ ମୁଁ ଖରି ଫସଲ କରିଦେଇଛି। ତାକୁ ନୋ କରିଦେବେ। ନୋ କରିଦେଲା ପରେ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଏଠି ଜମିଟି ନିଜ ନାଁରେ ଅଛି କି, ଯଦି ନିଜ ନାଁରେ ଅଛି ଲେଖିଦେବ ଓନର୍ସ। ଏପଟେ ସେଭ୍ କରିଦେବ। ତାକୁ କପି କରିକି ଏଠି ପେଷ୍ଟ କରିଦେଲ। ପେଷ୍ଟ କରିଦେଲା ପରେ
ଡିକ୍ଲାରେସନରେ କ୍ଲିକ୍ କରିବେ, ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଅଟୋମେଟିକ୍ ତୁମ ଡିଟେଲ୍ସ ପଳେଇ ଆସିବ। ତୁମ ଆଇଡି ଏଇଟା ରହୁଛି, ରେଫରେନ୍ସ ନମ୍ବର ଏଇଟା, ନା ଏଇଟା, ପିଏମ୍ କିଷାନ ଆଇଡି ରହୁଛି ଏଇଟା, ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଏଇଟା ରହୁଛି। ଏତିକି ଟଙ୍କା ଆମର 30 ଟଙ୍କା କଟିବ। ଆଉ GST 18%, 5 ଟଙ୍କା 40 ପଇସା, ଟୋଟାଲି 35 ଟଙ୍କା 40 ପଇସା। ତାର ମେକ୍ ପେମେଣ୍ଟରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର CSC ଆଇଡି ଖୋଲିଯିବ। CSC ଆଇଡିରେ ଏଠି ପାସୱାର୍ଡ଼ ମାରିଦେବେ। ପାସୱାର୍ଡ଼ ମାରିକି ଭ୍ୟାଲିଡିଟି କରିଦେଲେ ଅଟୋମେଟିକ୍ ପେମେଣ୍ଟ କଟିଯିବ। କାରଣ ମୋର ଆପ୍ଲାଏ କରିସାରିଛି ଆଗରୁ, ତ ଆପ୍ଲାଏ ଆଉ କରିବାର ନାହିଁ, ସେଥିପାଇଁ। ନହେଲେ ମୁଁ ପେମେଣ୍ଟ କଟେଇକି ଦେଖେଇ ଦେଇଥାନ୍ତି। ଆପଣଙ୍କର ଯଦି ଆପ୍ଲାଏ କରୁଛନ୍ତି ଏମିତି ପାସୱାର୍ଡ଼ ଯାହା ଥିବ ପାସୱାର୍ଡ଼ ମାରିଦେଇକି ଭ୍ୟାଲିଡିଟିରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସେ ପେମେଣ୍ଟ କଟିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଫେର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।